little friends. Join Rishi ଆସିଗଲା। ଆଜିର ମିଶନ ଷ୍ଟାର୍ଟ କରିବା। ଆଜି ମୁଁ କିଛି ବି ଖୋଜିବିନି। ମୋ ପାଖେ କେବେ ସବୁ ଜିନିଷ ଅଛି। ମୁଁ ଏଥିରେ ହିଁ କିଛି କ୍ରିଏଟ୍ କରିବି। ଚାଲନ୍ତୁ ଦେଖିବା ଏଥିରେ ମୁଁ କ'ଣ କରୁଛି। ଦେଖିଲେ ତ ଏତେ ଜିନିଷରେ ଏତେ ସୁନ୍ଦର ହ୍ୟାଙ୍ଗିଂ ଆଇଟମ୍ ତିଆରି ହେଇଗଲା। ସତରେ ୱେଷ୍ଟ ନୁହେଁ, କ୍ରିଏଟିଭିଟି ସବୁଠୁ ବେଷ୍ଟ। ଦେଖା ହବ ନେକ୍ସଟ ମିଶନରେ। ବାଏ, ଜୟ ଜଗନ୍ନାଥ।